ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Show ମୋତେ ସକାଳୁ ଉଠିକି ଆଣ୍ଡ ଏତେ କଷ୍ଟେ ମଷ୍ଟେ ବ୍ରସ୍ ବଗେରା କରିକି ରେଡ଼ି ହେଇକି ନିଦୁଆ ନିଦୁଆ ମୁହଁରେ କୁଆଡ଼େ ଯାଉଛି ଜାଣିବାକୁ ଚାହୁଁଛନ୍ତି ଯଦି, ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିଦେବେ। ତ ଆକ୍ଚୁଆଲି ଆଜି ମୁଁ ବସ୍ ବି ଫେଲ୍ ହେଇଗଲି, ସେଥିପାଇଁ ମୋତେ ଅଟୋରେ ପୁଣି ଯାଇକି ନେକ୍ସଟ ଷ୍ଟପ୍ରେ ବସ୍ ଧରିବାକୁ ପଡ଼ିଲା। ଆଣ୍ଡ ବସ୍ଟା ଏସି ବସ୍ ଥିଲା ବୋଲି ମୁଁ ଯେତିକି ଖୁସି ଥିଲି, ସିରିୟସଲି, ଏ ଗରମରେ ମୋତେ ଏସି ବସ୍ ମିଳିଛି, ସେଇଟା ବହୁତ ବଡ଼ କଥା। ଦେନ୍ ପହଞ୍ଚି ଯାଇଥିଲି। ପହଞ୍ଚିକି ମୁଁ ଟିକେ ଦହିବରା ଖାଇ ଦେଇଥିଲି, ଦେନ୍ କୋଲ୍ଡ ଡ୍ରିଙ୍କସ୍ ପିଇକି ଏଠି ୱେଟ୍ କରିଥିଲି ମୋ ସାଙ୍ଗମାନଙ୍କୁ। ତ ସେମାନେ ଟିକେ ଆସିବାକୁ ବହୁତ ହି ଲେଟ୍ କଲେ। ତ ଏଠି ଖରାରେ ଛିଡ଼ା ହେଇ ପୁରା ମୁଣ୍ଡ ହିଁ ବିନ୍ଧୁଥିଲା ମୋର। ତ ଫାଇନାଲି ସେମାନେ ଆସି ହିଁ ଯାଇଥିଲେ। ଦେନ୍ ଆସୁ ଆସୁ ମୋତେ ଟିକେ ପୁରା କମେଣ୍ଟ କରିଦେଲେ, "ୱାହ, ବ୍ଲଗରଙ୍କ ସହିତ ଆମେ ବସିକି ଯାଉଛେ।" କମେଣ୍ଟ କ'ଣ, ମୁଁ ତ ବ୍ଲଗର ହିଁ ନା, କମେଣ୍ଟ ତ କରିବେ ନା ସେମାନେ। ଆରେ ହଁ ୟାର। ତ ତାପରେ ଆମେ ଯାଇକି ଆମ କାମ ସାରି ଦେଇଥିଲୁ। ଆମର ଥିଲା ଆଡ଼ମିସନ୍, ସୋ ସେଇଟା କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ଆମେ କେଉଁଠିକି ମୁଁ ଆସିଥିଲି, ସେଇଟା ଦେଖନ୍ତୁ। ମୁଁ ଆସିଥିଲି ସିଟିଟିସି। ତ ସିଟିଟିସିରେ ମୋର ଥିଲା ଆଜି ଆଡ଼ମିସନ୍। ସୋ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା। ଆମେ ତିନି ଜଣ ଆଡ଼ମିସନ୍ କରିଥିଲୁ। ଆଣ୍ଡ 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 ତାପରେ ଆମେ ଯାଇକି ଖାଇ ଦେଇଥିଲୁ। ଆଣ୍ଡ ଖାଇ ଦେଇକି ସେମାନଙ୍କୁ ମୁଁ ବାଏ କରିକି ମୁଁ ଆସିଯାଇଥିଲି ଏପଟକୁ ବସ୍ ପାଇଁକା। ଆଣ୍ଡ ସେମାନେ ବି ସେଠି ତାଙ୍କ ବସ୍ ପାଇଁ ୱେଟ୍ କରିଥିଲେ। ତ ଏତେ ଗରମ ଲାଗୁଥିଲା, ଖରା ନଥିଲା ବଟ୍ ବହୁତ ଗୁଳୁଗୁଳି ହେଉଥିଲା। ସୋ ସେଇଥିରେ ମୋତେ ବସ୍ ବି ମିଳିଗଲା। ଆଣ୍ଡ ବସ୍ ଭିତରେ ଏସି ଥାଇକି ବି ବହୁତ ଗରମ ଥିଲା। ସୋ ମାନେ ଆଜି ମୋତେ ଏସି ହିଁ ଫିଲ୍ ହେଉନଥିଲା। ସୋ ଯାହା ବି ହଉ, ସେମିତି ବି ହଉ, ତ ଆସିକି ମୁଁ ପହଞ୍ଚିଗଲି ବସ୍ ଷ୍ଟପ୍ରେ, ମତଲବ ବସ୍ ଷ୍ଟାଣ୍ଡରେ। ଆଣ୍ଡ ଟିକେ ଖାଇ ଦେଇଥିଲି ଆଉ ଖାଇବାଟା ବହୁତ ବକବାସ ଥିଲା। ତ ବସ୍ ଷ୍ଟାଣ୍ଡରେ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ହେଇଥିଲା। ତ ସେଥିରୁ ଗୋଟେ ଫୁଲଟାକୁ ମୁଁ ଛିଡ଼େଇ ଦେଇଥିଲି ବୋଲି ମନଟା ବହୁତ ହି ଦୁଃଖ ହେଇଯାଉଥିଲା ମୋର। ତ ଜାଣିନି କ'ଣ ପାଇଁ ସେଇ ଦୁଃଖରେ ମୁଁ ଶୋଇପଡ଼ିଲି। ତ ତାପରେ ଆସିକି ମୁଁ ପହଞ୍ଚି ଯାଇଥିଲି ମୁଁ ମାର୍କେଟରେ, ମତଲବ ମୋ ଘର ପାଖ ବସ୍ ଷ୍ଟପ୍ରେ। ଆଣ୍ଡ ମୁଁ ବସ୍ ଷ୍ଟପ୍ରୁ ଘରକୁ ଯାଇନଥିଲି, ଯାଇଥିଲି ମୋ ବାବୁ ପାଖକୁ। ତ ମାମୁଁ ଘରକୁ ଯାଇକି ଟିକେ ବାବୁ ସହିତ ଖେଳିକି, ତାକୁ ଟିକେ ଗେହ୍ଲୁ କରିକି, ତା ସହିତ ବହୁତ ସାରା ବହୁତ ସାରା ଟାଇମ୍ ସ୍ପେଣ୍ଡ କରିକି ମୁଁ ପଳେଇ ଆସିଥିଲି ଘରକୁ। ଆଣ୍ଡ ତା ଭିତରେ କ'ଣ କ'ଣ ସବୁ ହେଇଥିଲା ଶୁଣନ୍ତୁ। ସେ ଏଇଠି ମୋତେ ତାର କମ୍ପ୍ଲେନ୍ସ କହୁଥିଲା ଆଣ୍ଡ ମୋତେ କହୁଥିଲା କି ତୁ ଗୋଟେ କାମ କର ବାବୁ ଦିଦି, ମୋତେ ଆଉ ମାମାକୁ ଦୁଇ ଜଣଙ୍କୁ ଘରକୁ ନେଇକି ପଳା। ସେ ମୋତେ ବାବୁ ଦିଦି କ'ଣ ପାଇଁ ଡାକୁଛି ଜାଣିଛନ୍ତି? Because ମୁଁ ତାକୁ ବାବୁ ଡାକେ। ସୋ ସେ ସେଥିରେ ଆଡ଼୍ କରିକି ଡାକୁଛି ବାବୁ ଦିଦି। ଆଣ୍ଡ ଏଠି ସେ ମୋତେ ଦେଖାଉଛି, ଦେଖ, ଆଜି ମୁଁ ଗୋଟେ ନୂଆ ପପଲ ଆଣିଛି। ପପଲ, ଚପଲ ନୁହେଁ, ପପଲ। ତାପରେ ମୋତେ କହୁଛି, ଆଖି ବନ୍ଦ କର ଆଉ ମୋତେ ଡାକ, ମୁଁ ତୋ ପାଖକୁ ଯିବି। ତାପରେ ଆସିକି ଏଠି ହାଏ ବାଏ କରିକି କହୁଛି, ବାବୁ ଦିଦି, ତମେ କେବଳ ମୋ ବାବୁ ଦିଦି। ଏଠି ଆସିଲା ତମେ, ଛୋଟ ଛୁଆ। ଦେନ୍ ତାପରେ ତାକୁ ଛାଡ଼ିକି, ତା ସହିତ ଏତେ ଖେଳିକି ତାକୁ ଛାଡ଼ିକି ଆସିଲା ପରେ ମୋତେ ତ ଜମା ହିଁ ଭଲ ଲାଗୁନଥିଲା। ତାକୁ ଇଚ୍ଛା ହେଉଥିଲା ତାକୁ ସାଙ୍ଗରେ ନେଇକି ପଳେଇ ଆସିଥାନ୍ତି କି। ତ ତାପରେ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ପହଞ୍ଚିକି ମାମା ବରା ବନେଇଥିଲା, ତ ତାକୁ ଧନ ସହିତ ଖାଇ ଦେଇଥିଲି। ମିଶିକି ଖାଇଲା ଭିତରେ ଟିକେ ଗପସପ କରିଦେଇଥିଲି। ତାପରେ ବହୁତ ହି ଟାୟାର୍ଡ଼ ଲାଗୁଛି। ଏଇଟା ହେଇଥିଲା ମୋର ଆଜିର ଦିନ। ତ ଚାଲିଲି ମୁଁ, ଟାଟା, ଗୁଡ଼୍ ନାଇଟ୍।